नमस्कार बंधुगण आपण समस्त को टीवीसी ओडिया चैनल रे स्वागत। ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁ ପୁରୁଷମାନେ କି ଦୁର୍ବଳ ଥାଆନ୍ତି। କେଉଁ ଦୁର୍ବଳ? ନା ତାଙ୍କର ଶରୀର ତ ସବଳ ଥାଏ କିନ୍ତୁ ସେଇ ଜିନିଷଟି ଦୁର୍ବଳ ଥାଏ। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଆନ୍ତି, ହାଟା କାଟା ଦେଖାଯାଆନ୍ତି, କିନ୍ତୁ ଜିନିଷଟି ତାଙ୍କର ଶୀଘ୍ର ଉତ୍ତେଜିତ ହେଉନଥାଏ ବା ଶୀଘ୍ର ଛିଡ଼ା ହେଉନଥାଏ। ଅଧିକାଂଶ ପୁରୁଷମାନଙ୍କର ଶୀଘ୍ର ଉଠୁନଥାଏ, ଯଦି ମଧ୍ୟ ଶୀଘ୍ର ଉଠିଯିବ ତାହେଲେ ଶୀଘ୍ର ତାଙ୍କର ବାହାରି ପଡ଼ୁଥାଏ। ଏହିସବୁ ସମସ୍ୟା ରହିଥାଏ। ତା ସହିତ ତାଙ୍କର ଧାତୁ ବା ବୀର୍ଯ୍ୟଟି ଅତି ପତଳା ହୋଇଥାଏ, ପାଣିଆ ପରିକା। ଯଦି ସେଇ ସବୁ ସମସ୍ୟା ଯଦି ଜଣଙ୍କର ପୁରୁଷର ରହିବ ତାହେଲେ ସେଇ ପୁରୁଷର ନିଶ୍ଚିନ୍ତ ଭାବରେ ଆଗକୁ ସମସ୍ୟା ଆସିବ। ସ୍ତ୍ରୀ ସହିତ ମିଳନ କଲେ ସ୍ତ୍ରୀଟିକୁ ଶାନ୍ତି ରଖିପାରିବେ ନାହିଁ, ସନ୍ତୁଷ୍ଟ କରିପାରିବେ ନାହିଁ। ତା ଫଳରେ ଦୁଇ ଜଣଙ୍କ ଭିତରେ କଳିକଜିଆ ସମସ୍ୟା ବଢ଼ିବ, ବୈବାହିକ ଜୀବନ ଅଶାନ୍ତି ହୋଇଯିବ। ଯଦି ଆପଣଙ୍କର ଏହିସବୁ ସମସ୍ୟା ରହୁଛି, ଗୋଟିଏ 2 ମିନିଟ୍ରେ ଡିସଚାର୍ଜ ହେଇଯାଉଛି, ଆପଣଙ୍କର ଧାତୁଟି ପତଳା ଅଛି, ନପୁଂସକତା ଅଛି, ଶୀଘ୍ର ଉତ୍ତେଜିତ ହେଉନାହିଁ ବା ଶୀଘ୍ର ଉଠୁନାହିଁ, ଯଦି ବି ଉଠୁଛି ତାହେଲେ ଭିତରକୁ ପୂରେଇ ଦେଲା ମାତ୍ରକେ ହିଁ ବାହାରି ପଡ଼ୁଛି, ତାହେଲେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ସହଜ, ସରଳ ଏବଂ ଶକ୍ତିଶାଳୀ ଆୟୁର୍ବେଦିକ ଉପାୟଟିଏ କହିବି। ଯଦି ଆପଣମାନେ ଏସବୁ ସେଇ ଗଛଠାରୁ ସଂଗ୍ରହ କରିବେ ଏବଂ ଯଦି ଆପଣମାନେ ସେସବୁକୁ ବ୍ୟବହାର କରିବେ ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଟାଇମିଂ ବଢ଼ିବ। 10-15 ମିନିଟ୍, 20 ମିନିଟ୍, ଅଧା ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଯିବ। ତା ସହିତ ଆପଣଙ୍କର ଧାତୁ ପତଳା ଥିଲେ ଅଠା ପରିକା ମୋଟା ହେବ ଏବଂ ଆପଣଙ୍କର ନପୁଂସକତା ଥିଲେ ନିଶ୍ଚିନ୍ତ ଭାବରେ ଦୂର ହେବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ଉପାୟଟି ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ଲୋକ ଦେଖୁଛନ୍ତି କିନ୍ତୁ ଆପଣମାନେ ଛୋଟିଆ ଲାଇକ୍, କାରଣ ଆପଣମାନଙ୍କ ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଭିଡ଼ିଓ ପ୍ରସ୍ତୁତ କରୁଛୁ। ସେଇ ଭିଡ଼ିଓ ମାଧ୍ୟମରେ ସବୁକିଛି ତଥ୍ୟ ଦେଉଛୁ, ସବୁକିଛି ଦେଖାଉଛୁ, ଜଣାଉଛୁ ଏବଂ ଆପଣମାନେ ସେସବୁ ଦେଖିଲା ପରେ ମଧ୍ୟ ଛୋଟିଆରୁ ଛୋଟିଆ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନେ ଲାଇକ୍ କଲେ ଆମକୁ ଭିଡ଼ିଓ ବନେଇବାର ଅନେକ ରୋଗର ଚିକିତ୍ସା, ଅନେକ କିଛି ଶିଖେଇବା ପାଇଁ, ଜଣେଇବା ପାଇଁ ଭିଡ଼ିଓ ମାଧ୍ୟମରେ ଇଚ୍ଛା ବଢ଼ିଥାଏ। ତ ଦୟାକରି ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଉପାୟ କହିବା ସହିତ ମୁଁ ଆପଣମାନଙ୍କୁ ଲୋକମାନଙ୍କୁ ଯେଉଁ ସବୁ ମେଡ଼ିସିନ୍ ଦେଉଛି ମୁଁ, ଯେଉଁଟାକି ଗୁପ୍ତ ରୋଗ ପାଇଁ, ସେଇ ମେଡ଼ିସିନ୍ ବିଷୟରେ ମଧ୍ୟ ଭିଡ଼ିଓରେ ଜଣେଇବି। ଆପଣ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଗଛର ତାହାରି ଛାଲି ବିଷୟରେ କହୁଛି ବା ଯେଉଁ ଗଛଟି ଦେଖାଉଛି, ଏହି ଗଛଟିକୁ ଦେଖିଲେ ଆପଣମାନେ ନିହାତି ଭାବରେ ଚିହ୍ନି ପାରୁଥିବେ। ଦେଖନ୍ତୁ, ଏହି ଗଛର ନାଁ ହେଉଛି ଯେଉଁଟାକି ଉଦୁମ୍ବର ବା ଡିମିରି ଗଛ। ଦେଖନ୍ତୁ, ମୁଁ ସେଇ ଗଛର ତାହାରି ଛାଲି ଦେଖାଉଛି। ଏହି ଗଛର ମାତ୍ର ଛାଲି, ବୁଝିଲେ, ସେଇ ଗଛର ଛାଲିଟିକୁ ଆପଣ ସଂଗ୍ରହ କରିବେ। ଦେଖନ୍ତୁ, ସଂଗ୍ରହ କରିବେ, ଛାଲିଟିକୁ ଭଲ ଭାବରେ ବାହାର କରି ନେବେ ଏବଂ ଆପଣ କ'ଣ କରିବେ, ଛାଲିଟାକୁ ମାନେ ଉପରେ ଯେଉଁଟା ବାହାରିଥିବ ସେସବୁ ଛଡ଼େଇ ଦେବେ ଏବଂ ତାକୁ ଆଣିକି ଯେଉଁଟାକି ପାଣିରେ ଧୋଇଦେବେ ଭଲ ଭାବରେ, କାରଣ ସେଥିରେ ଧୂଳି ବି ଲାଗିଥାଏ, ମଳି ବି ଲାଗିଥାଏ। ତ ଆପଣ ଧୋଇଦେବେ, ଧୋଇଦେଲା ପରେ ଛାଇରେ ଶୁଖେଇ ଦେବେ। ପୁରା ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ତାକୁ ହେମଦସ୍ତା ହେଉ, ଗ୍ରାଇଣ୍ଡର ହେଉ କିମ୍ବା କୌଣସି ଯେଉଁଟାକି ଅଟା ଚକିରେ ଆପଣମାନେ ଗୁଣ୍ଡ କରିପାରିବେ, ସେଇ ଯେଉଁଟାକି ଯେଉଁ ଗଛର ଛାଲିଟିକୁ, ବୁଝିଲେ। ମୁଁ ଆପଣମାନଙ୍କୁ ଯେମିତି ବୁଝଉଛି ଆପଣମାନେ ଭଲ ଭାବରେ ବୁଝନ୍ତୁ। ସେଇ ଛାଲିଟିକୁ ଗୁଣ୍ଡ କରିଦେବେ, ଗୁଣ୍ଡ କରିକି ଆପଣ ଗୋଟେ ଜାଗାରେ ରଖିବେ। ଧରି ନିଅନ୍ତୁ ଆପଣ ସେଇ ପାଉଡ଼ରଟି 500 ଗ୍ରାମ କରିଛନ୍ତି, ତାହେଲେ ସେଥିରେ କେତେ ଗ୍ରାମ ମିଶାଇବେ ନା 200 ଗ୍ରାମ ସେ ମିଶ୍ରି ଗୁଣ୍ଡ ମିଶାଇବେ, ବୁଝିଲେ। ମିଶ୍ରିକୁ ଭଲ ଭାବରେ ସେଟାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବେ, ପାଉଡ଼ର ହେଇଯିବ। ତାପରେ ସେଇ ଛାଲିର ପାଉଡ଼ରରେ 200 ଗ୍ରାମ ମିଶାଇବେ, ବୁଝିଲେ। 500 ଗ୍ରାମ ଯେଉଁ ଛାଲି ପାଉଡ଼ରରେ ସେଥିରେ 200 ଗ୍ରାମ ପକାଇବେ, ଟୋଟାଲ 700 ଗ୍ରାମ ହେଇଯିବ। ତାହାପରେ ସେଇ ପାଉଡ଼ରଟିକୁ ଗୋଟିଏ କାଚର ଡବାରେ ରଖିବେ ଏବଂ ସକାଳୁ ଖାଲି ପେଟରେ ଝାଡ଼ା ଝପଟ ଯିବେ, ସ୍ନାନ କରିବେ ଏବଂ ଖାଲି ପେଟରେ ଗୋଟେ ଗ୍ଲାସ୍ କ୍ଷୀର, ବୁଝିପାରିଲେ। ଯଦି ଆପଣଙ୍କୁ ସକାଳୁ କ୍ଷୀର ପିଇଲେ ଏସିଡ଼୍ ହେଉଛି ବା ଆପଣଙ୍କର ସେଇଟା ସୁଟ୍ କରୁନାହିଁ, ତାହେଲେ ଆପଣ ଉଷୁମ ପାଣିରେ ମଧ୍ୟ ବ୍ୟବହାର କରିପାରିବେ। ଉଷୁମ ପାଣି ଗୋଟିଏ ଗ୍ଲାସ୍ ନଚେତ୍ ଉଷୁମ କ୍ଷୀରରେ ଗୋଟିଏ ଚାମଚ, ବୁଝିପାରିଲେ, ପୁରା ଫୁଲ୍ ଗୋଟିଏ ଚାମଚ ସେଥିରେ ପକାଇବେ ଏବଂ ଭଲ ଭାବରେ ଫେଣ୍ଟି ଦେବେ ଏବଂ ତାକୁ ସେବନ କରିବେ। ଏହିପରି 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ। ଦେଖିବେ 6 ମାସ ଭିତରେ ଆପଣଙ୍କର ଗୁପ୍ତ ରୋଗ ଯାହା ବି ଥିବ, ଯୌନ ସମସ୍ୟା, ଗୁପ୍ତ ରୋଗ, ଧାତୁ ପତଳା ଶୀଘ୍ର ବାହାରି ପଡ଼ିବା, ଆପଣଙ୍କର ଲିଙ୍ଗ ଶିଥିଳତା ପଡ଼ିବା, ସବୁ ସମସ୍ୟାକୁ ଠିକ୍ କରିବ। ଯଦି ଆପଣମାନେ ଏସବୁ ନିଜେ କରିପାରୁନାହାନ୍ତି ତାହେଲେ ଆମେ ତିଆରି କରିକି ଦେଉଛୁ ଗୁଲିଟି। ଏହି ଗୁଲି 128 ପ୍ରକାର ଚେରି ମୂଲି ଜଡ଼ିବୁଟିକୁ ନେଇକି ଆମେ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ଏହି ଗୁଲି ଜଣେ ଯଦି ସକାଳୁ ଗୋଟିଏ, ରାତିରେ ଗୋଟିଏ ଏହିପରି
କମ୍ ସେ କମ୍ 3 ମାସରୁ 6 ମାସ ଖାଇଦେବ, ବୁଝିପାରିଲେ? କିନ୍ତୁ ଏହାର ରିଜଲ୍ଟ 3 ମାସ ଭିତରେ ହିଁ ମିଳିଯିବ। ଆପଣ ଜାଣି ରଖନ୍ତୁ 3 ମାସ ଭିତରେ ଯଦି ଆପଣଙ୍କ ରିଜଲ୍ଟ ଆସିବ ତାହେଲେ ଯଦି ଆପଣଙ୍କର ବୟସ 50ରୁ ଅଧିକା ତାହେଲେ 6 ମାସ ବ୍ୟବହାର କରିବେ। ଆଉ ଯଦି ଆପଣଙ୍କର ବୟସ 50 ଭିତରେ ତାହେଲେ ଆପଣ 3 ମାସ ବ୍ୟବହାର କରିବେ ଏହି ଗୁଳିଟି। ତାହାଦ୍ୱାରା ଦେଖିବେ ଆପଣଙ୍କର ଧାତୁ ପତଳା ଥିଲେ ମୋଟା ହେଇଯିବ। 1-2 ମିନିଟ୍‌ରେ ବାହାରି ପଡ଼ୁଛି, 1-2 ମିନିଟ୍ ବି ଯାଉନାହିଁ, 5 ମିନିଟ୍‌ରେ ବି ବାହାରି ପଡ଼ୁଛି, 1 ମିନିଟ୍ ବି ଯାଉନାହିଁ। ତାହେଲେ ଏଇଟା ଖାଇଲେ କମ୍ ସେ କମ୍ ଯେଉଁଟାକି ଆପଣଙ୍କର 15-20 ମିନିଟ୍ ତ ନର୍ମାଲ ରହିବ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବି ଯିବ। ବୁଝିପାରିଲେ? ଦେଖନ୍ତୁ ଏହା ଧାତୁକୁ ମୋଟା କରିଥାଏ, ଅଠା ପରିକା କରିବ। ଯେଉଁମାନଙ୍କର ଶୁକ୍ରାଣୁ ମରିକି ବାହାରିଥାଏ, ଯେମିତିକି ସ୍ତ୍ରୀ ସହିତ ଯେତେ ମିଳନ କଲେ ବି ଗର୍ଭାଶୟରେ ମାନେ ଗର୍ଭ ରହୁନଥାଏ, ତାହା ହେଉଛି ଯେଉଁଟାକି ଆପଣଙ୍କର ଯେଉଁ କ'ଣ କୁହାଯାଏ ଶୁକ୍ରାଣୁଟି ଆପଣଙ୍କର ମାନେ ମରିକି ବାହାରେ, ସେଥିପାଇଁ ହୁଏ ନାହିଁ। ସେସବୁ ସମସ୍ୟାକୁ ଦୂର କରିବ। ତା ସହିତ 1-2 ମିନିଟ୍‌ରେ ଯାହା ବାହାରୁଛି ତାହା ନିଶ୍ଚିନ୍ତ ଭାବରେ ଟାଇମିଙ୍ଗ ବଢ଼େଇବ। ଆପଣଙ୍କର ଟୋଟାଲି ଛିଡ଼ା ହିଁ ହେଉନାହିଁ। ଆପଣଙ୍କର ଟୋଟାଲି ଆପଣଙ୍କର ନପୁଂସକତା ଥିଲା ଭଳି ଲାଗୁଛି କିମ୍ବା ଆପଣଙ୍କର ଛିଡ଼ା ହେଉଛି କିନ୍ତୁ 1-2 ମିନିଟ୍‌ରେ ବାହାରି ପଡ଼ୁଛି। ତା ସହିତ ଆପଣଙ୍କର ଗୁପ୍ତାଙ୍ଗ ଯେଉଁଟାକି ହାଲକା ହେଇଯାଇଛି, ଦୁର୍ବଳ ହେଇଯାଇଛି, ତାହେଲେ ମଧ୍ୟ ଏହି ଔଷଧ ଖାଇପାରିବେ। ଏହି ଔଷଧର ଦାମ କେତେ? ଗୋଟିଏ ମାସକୁ 60ଟି ଗୋଲି, ଗୋଟିଏ ଡବାରେ 60ଟି ଗୋଲି ରହୁଛି, ଗୋଟିଏ ଡବାକୁ ମାସେ ଯାଉଛି, ଗୋଟିଏ ଡବାକୁ 1500 ଟଙ୍କା। ତ 3 ମାସ ନେବାକୁ ପଡ଼ିବ ଆପଣଙ୍କୁ। 3 ମାସର 4500 ଟଙ୍କା। ଦେଖନ୍ତୁ ଆମେ କ୍ୟାସ୍ ଅନ୍ ଡେଲିଭରି ସୁବିଧା ମଧ୍ୟ ରଖିଛୁ, କିନ୍ତୁ ଆଡ଼ଭାନ୍ସ କିଛି ପେମେଣ୍ଟ କଲା ପରେ ହିଁ କ୍ୟାସ୍ ଅନ୍ ଡେଲିଭରିରେ ପଠାଉଛୁ। ଯେଉଁଟାକି ଆପଣଙ୍କର 4500 ଟଙ୍କା ହେଉଛି 3 ମାସର, ଆପଣ 1500, 2000, 2500 ଯାହା ବି ଆଡ଼ଭାନ୍ସ କରିଦେବେ, ବାକି ଜିନିଷ ପହଞ୍ଚିଲେ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଦରକାର ଅଛି ଏହି ଔଷଧ ବା ଡବଲ ଶକ୍ତି ଔଷଧ, ତାହେଲେ ଆପଣମାନେ ଦୟାକରି ଆମକୁ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଦେଖନ୍ତୁ 128 ପ୍ରକାର ଚେରି ମୂଳିକୁ ନେଇକି ଆମେ ପାଉଡ଼ର କରିକି ଘିଅ, ମହୁ ତା ସହିତ ମିଶ୍ରି ଏସବୁକୁ ନେଇକି ଆମେ ମିଶ୍ରଣ ପାଗରାଗ କରିକି ଆମେ ଗୁଲି ପ୍ରସ୍ତୁତ କରୁଛୁ। ଯଦି ଆପଣଙ୍କୁ ଏହି ଆୟୁର୍ବେଦିକ ଗୁଲି ଖାଇବେ ତାହେଲେ ଆପଣଙ୍କର ସବୁ ସମସ୍ୟା ଠିକ୍ ହେବ। କୌଣସି ସାଇଡ୍ ଇଫେକ୍ଟ ନାହିଁ। ଆପଣମାନେ ବ୍ୟବହାର କରିପାରିବେ। କୌଣସି ସାଇଡ୍ ଇଫେକ୍ଟ ନାହିଁ। ଦେହକୁ କୌଣସି କ୍ଷତି ପହଞ୍ଚାଇବ ନାହିଁ। ଏଇଟା 128 ପ୍ରକାର ଜଡ଼ିବୁଟିରୁ ତିଆରି ହେଇଛି। କାରଣ ଆୟୁର୍ବେଦିକ କେବେ ବି ନିଜ ଦେହକୁ କ୍ଷତି କରେ ନାହିଁ। ମୁଁ ଯାହା ବି ଦେଉଛି ଏଇଟା ଶରୀରର ଯେଉଁଟାକି କୌଣସି ହାନି ହେବ ନାହିଁ, ଆପଣଙ୍କର କ୍ଷତି ହେବ ନାହିଁ, କେବଳ ଲାଭ ହିଁ ଲାଭ। କାରଣ 128 ପ୍ରକାର ଚେରି ମୂଳିରେ ଅନେକ ପ୍ରକାର ରୋଗକୁ ଠିକ୍ କରିହୁଏ। ସେମିତି ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେଇ ସମସ୍ୟା। ଯଦି ସେଇ ସମସ୍ୟା ଠିକ୍ ହେଇଯିବ ତାହେଲେ ଆପଣଙ୍କୁ ରୋଗ ମଧ୍ୟ ଶୀଘ୍ର ମାଡ଼ି ବସିବ ନାହିଁ। ଯଦି ଆପଣଙ୍କୁ ଏହି ଔଷଧ ଦରକାର ଅଛି ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।